ଟ୍ୟୁସନ ଯିବା ବାଟ ହେଲା କାଳ। ଭୁଜାଲି ମାଡ଼ରେ ଗୁରୁତର ହୋଇଛନ୍ତି ଜଣେ ନବମ ଶ୍ରେଣୀର ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଜଳଦା ପଞ୍ଚାୟତର ତୁଟ ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ ତୁଟ ଗ୍ରାମର ନିତ୍ୟାନନ୍ଦ ଜେନାଙ୍କ ଝିଅ ମଧୁସ୍ମିତା ଜେନା ବୟସ 16 ବର୍ଷ। ଟ୍ୟୁସନ ଯିବା ସମୟରେ ରବୀନ୍ଦ୍ର ଦାସଙ୍କ ସାନ ପୁଅ ପପୁ ଦାସ, ଯାହାଙ୍କ ବୟସ 26 ବର୍ଷ, ରାସ୍ତାରେ ଜୋର ଜବରଦସ୍ତ ମଧୁସ୍ମିତାକୁ ଅଟକାଇ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ମଧୁସ୍ମିତା ଚିତ୍କାର କରି ଅଚେତ ହୋଇ ପଡ଼ିଯାଇଥିଲେ। ସେଠାକାର ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗ୍ରାମବାସୀମାନେ ଆସିବାରୁ ଘଟଣାସ୍ଥଳରୁ ଆକ୍ରମଣକାରୀ ପପୁ ଦାସ ବିଲ ମଝିକୁ ଦୌଡ଼ି ପଳାଇଥିଲା। ଖଇରା ପୋଲିସ ଖବର ପାଇ ସେଠାରେ ପହଞ୍ଚି ପପୁକୁ ଗୋଡ଼ାଇ ଗୋଡ଼ାଇ ଧରି ଗିରଫ କରିଥିଲା। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV ଓଡ଼ିଆ।